ଦର୍ଶକ ବନ୍ଧୁ, ଆଗାମୀ ମେ ମାସ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେଇପାରେ। କ୍ୟାରିୟର ଓ ବ୍ୟବସାୟ, କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଜାରି ରହିବ। ମାସର ପ୍ରଥମାର୍ଦ୍ଧରେ କିଛି ନୂଆ ଦାୟିତ୍ୱ ମିଳିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରିବା ଜରୁରୀ। ଆର୍ଥିକ ସ୍ଥିତି, ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସଟି ସାମାନ୍ୟ ସତର୍କ ରହିବାର ଅଛି। ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ପ୍ରସ୍ତୁତ କରି ଚଳିବା ଭଲ। ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ବାବଦରେ ଟିକେ ସଚେତନ ରହିବାକୁ ହେବ। ପାଗ ପରିବର୍ତ୍ତନ ଯୋଗୁଁ ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ମାନସିକ ଶାନ୍ତି ପାଇଁ ଯୋଗ କିମ୍ବା ଧ୍ୟାନ କରିବା ଉଚିତ। ପାରିବାରିକ ଓ ପ୍ରେମ ସମ୍ପର୍କ, ପରିବାରରେ ହସଖୁସିର ବାତାବରଣ ରହିବ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ପ୍ରେମ ଜୀବନରେ ସାମାନ୍ୟ ମନମାଳିନ୍ୟ ହୋଇପାରେ, ତେଣୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା: ଶୁଭ ରଙ୍ଗ ଧଳା ଏବଂ ହାଲୁକା ନୀଳ। ଶୁଭ ବାର ସୋମବାର ଏବଂ ଗୁରୁବାର। ପ୍ରତିକାର: ପ୍ରତି ସୋମବାର ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ।